ହେଉଛି ପିପିଲିର ଚାନ୍ଦୁଆ ବଜାର। 40-50 ବର୍ଷ ତଳେ ଏଠି 2-3ଟି ଚାଳଘରେ ଚାନ୍ଦୁଆ ବେପାର ଚାଲୁଥିଲା ବେଳେ ଏବେ 50ରୁ ଅଧିକ ଦୋକାନ ଖୋଲିଛି। ପ୍ରତ୍ୟେକଟି ଦୋକାନରେ ଭରି ରହିଛି ରଙ୍ଗ ବେରଙ୍ଗର ନାନା ରକମର ଆକର୍ଷଣୀୟ ଚାନ୍ଦୁଆ। ନାଲ, ନୀଳ, ସବୁଜ, ହଳଦିଆ ରଙ୍ଗର କପଡ଼ା ଉପରେ କରାଯାଇଛି ଶୌଖିନ ସୂତା କାମ। ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଏସବୁ ହସ୍ତକଳାଗୁଡ଼ିକର କରାଯାଇଛି ମନୋଜ୍ଞ ପ୍ରଦର୍ଶନ ବ୍ୟବସ୍ଥା। ସାମଗ୍ରୀଗୁଡ଼ିକ ଭିତରେ ସ୍ଥାନ ପାଇଛି ଚାନ୍ଦୁଆ, ଛତା, ତ୍ରାସ, ଆଲଟ, ପାଟ, ମୁକୁଟ, ବସ୍ତ୍ର, ବାନା ସାଙ୍ଗକୁ ବିଭିନ୍ନ ଆକାର ଓ ଡିଜାଇନ୍ର ବ୍ୟାଗ୍। ଏହା ସାଙ୍ଗକୁ ଦରକାରୀ ସାଜସଜା ସାମଗ୍ରୀ। ପିପିଲି ଚାନ୍ଦୁଆ ଆଜି ବି ତାର ଆକର୍ଷଣ ବଜାୟ ରଖିଛି। ପିପିଲିରେ ଦୋକାନୀ ସଂଖ୍ୟା ସହିତ ମହିଳା କାରିଗରୀଙ୍କ ସଂଖ୍ୟା ବଢ଼ିଥିବା କୁହନ୍ତି ଚାନ୍ଦୁଆ କ୍ଲଷ୍ଟରର ସମ୍ପାଦକ ରମେଶ ମହାପାତ୍ର। ଏବେ ନୂଆ ନୂଆ ଉତ୍ପାଦ ସାଙ୍ଗକୁ ଅନଲାଇନ୍ ବ୍ୟବସାୟ ପିପିଲିର ପୁରୁଣା ଗୌରବ ଫେରାଇ ଆଣିଥିବା ସେ କହିଛନ୍ତି। ଓଡ଼ିଶା ବାହାରେ ରହୁଥିବା ଜଣେ ଓଡ଼ିଆ ଯୁବତୀ ଶୀତଳ ସାହୁ ସ୍ଥାନୀୟ ଶିଳ୍ପୀଙ୍କ କାମକୁ ସମ୍ମାନ ଦେବାକୁ ଏଠାକୁ ଆସି ଉତ୍ପାଦ କିଣି ନେଉଥିବା କହିଛନ୍ତି ଶୀତଳ। ଚାନ୍ଦୁଆର ମାନ କେବେ କମି ନାହିଁ କି କମିବ ନାହିଁ। ଏକୁ ମାର୍କେଟିଂର କିଛି ପ୍ରଭାବ ପଡ଼ିଛି, ସେଇଟା ସରକାର ଚାହିଁଲେ ସମାଧାନ ହୋଇପାରିବ। କିନ୍ତୁ ବର୍ତ୍ତମାନ ଆମର ଚାନ୍ଦୁଆ ଖାଲି ମର୍ଦ୍ଦ ପିଲା ଲୋକ ଚାନ୍ଦୁଆ ବ୍ୟବହାର କରୁଥିଲେ, ତିଆରି କରୁଥିଲେ, ଆମ ଦର୍ଜି ଜାତିର କିଛି ସୀମିତ ଲୋକ ତିଆରି କରୁଥିଲେ। କିନ୍ତୁ ପୁରୁଷ ଲୋକଙ୍କ ବାଦ ଏବେ ସ୍ତ୍ରୀ ଲୋକ ବେଶୀ ଏହା ଉପରେ ଡିପେଣ୍ଡ କରୁଛନ୍ତି। ଘର କାମ କରିଲା ପରେ ମଧ୍ୟ କିଛି ସମୟ 2-3 ଘଣ୍ଟା ନିଜେ ବସିକରି ମଧ୍ୟ ଘରକୁ ନେଇକରି ମଧ୍ୟ କାମ କରିକିରି ସେ ମାସକୁ ମଧ୍ୟ ସେ 5-6 ହଜାର ଟଙ୍କା ଇଜିଲି ରୋଜଗାର କରିପାରୁଛନ୍ତି। ଏଇଠି କ'ଣ ହେଉଛି, ମୁଁ ପିପିଲିକି ସ୍ପେସିଫିକଲି ଆସୁଛି କାହିଁକି ଯେ ୱି ହାଭ୍ ଟୁ ରେସ୍ପେକ୍ଟ ଆମର ଓଡ଼ିଆ କଲଚର। ଓଡ଼ିଆ କଲଚରରେ ଆମର ଯେଉଁ ଦ ଆମାଉଣ୍ଟ ଅଫ୍ ହାର୍ଡ଼ୱାର୍କ ୱିଚ୍ ଗୋଜ୍ ଇନ୍ ଟୁ ଅଲ୍ ଦିସ୍ ଥିଙ୍ଗସ୍, ଆମକୁ ସେଇଟା ରେସ୍ପେକ୍ଟ କରିବା ଅଛି। ଆଉ ରେସ୍ପେକ୍ଟ କରିକି ଆମକୁ ହୋଲ୍ ୱାର୍ଲଡ଼ରେ କରିବା ଅଛି କି ଓଡ଼ିଶା ଇଜ୍ ଅଲ୍ସୋ ଏ ସ୍ପେଶାଲ୍ ୱାନ୍। ଆଣ୍ଡ ଆମେ ଏଇସବୁ କପଡ଼ା ଯଦି ପିନ୍ଧିକି ବାହାରକୁ ପ୍ରୋଜେକ୍ଟ କରିପାରୁଛୁ, ଦେନ୍ ଇଟ୍ ଟକ୍ସ ଆବାଉଟ୍ ଆୱାର କଲଚର ଆଣ୍ଡ ୱି ଶୁଡ୍ ସେ ଦାଟ୍ ୱି ଆର୍ ପ୍ରାଉଡ଼୍ ଅଫ୍ ଓଡ଼ିଶା। ଚଳଚଞ୍ଚଳ ପିପିଲିର ଦରଜି ସାହି, ଏଠାରେ ରହୁଥିବା ସମସ୍ତ 30 ପରିବାର ଚାନ୍ଦୁଆ କାମକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ସାହିର ଅନେକ ପୁରୁଖା କାରିଗର ଏବେ ବି ନିୟୋଜିତ ଅଛନ୍ତି ବୃତ୍ତିରେ। କିଏ କପଡ଼ାକୁ ନିର୍ଦ୍ଦିଷ୍ଟ ଆକାରରେ କାଟୁଛନ୍ତି ତ ଆଉ କିଏ ମେସିନ୍ରେ କରିଦେଉଛନ୍ତି ସିଲେଇ। ଅଭିଜ୍ଞ ଶିଳ୍ପୀମାନେ ଛୁଞ୍ଚି ସୂତାରେ ହାତ କାମ କରି କରୁଛନ୍ତି ମୂଲ୍ୟ ଯୋଗ। ସମୟର ପ୍ରବାହରେ ପିପିଲିର ଏହି ଶିଳ୍ପୀ ସାହି ମଧ୍ୟ ପରିବର୍ତ୍ତନକୁ ସ୍ୱୀକାର କରିଛି। ପାରମ୍ପରିକ ଛତ୍ରୀ, ତ୍ରାସ, ଆଲଟ, ଚାନ୍ଦୁଆ ଅପେକ୍ଷା ଅଧିକ ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରୁଛନ୍ତି। ସ୍ଥାନୀୟ ଜଣେ ଯୁବ ବ୍ୟବସାୟୀ କାଳିଆ ମହାପାତ୍ର ଓ ଦରଜି ସାହିର ମହିଳା କାରିଗର କୁହନ୍ତି, ଏହି କାମରୁ ଆମର ଘର ଚଳୁଛି। ଏବେ ଏଇ ଯେଉଁ କାମଟା ଟିକିଏ କମିଯାଇଥିଲା, ଏବେ ଟୁରିଷ୍ଟମାନେ ଆସିବାରୁ ବହୁତ ପ୍ରକାର ଲ୍ୟାମ୍ପସେଟ୍ ହେଉ କି ଲେଟର ବକ୍ସ ହେଉ କି ଆମର ସରକାରୀ କାମ ଯେଉଁ ଫାଇଲ୍ କଭର ଏକା ଯାଉଛି ସବୁ କନଫରେନ୍ସ ଫନ୍ଫରେନ୍ସରେ, ଏସବୁ ଜିନିଷ ହେଉଛି। ଘର ପରିବାର ମେଣ୍ଟେନାନ୍ସ ଅଳ୍ପ ଅଳ୍ପ ହୋଇକି ଆଡ଼ଜଷ୍ଟମେଣ୍ଟ ହୋଇକି ଚାଲିଛି ଏଥିରେ ଅଳ୍ପ ବହୁତ ହୋଇକି। ଆଗରୁ ପୁରୁଷମାନେ କାମ କରୁଥିଲେ, ବହୁତ କାମ କରୁଥିଲେ, ଏବେ ଲେଡ଼ିଜ୍ମାନେ ସମସ୍ତେ କରୁଛନ୍ତି କାମ। ପୁରୁଷ ଟିକିଏ କମିଯାଇଛନ୍ତି। ଆମ ଘରେ ଦର୍ଜି ସେଇ ସେ 40-30 ଫ୍ୟାମିଲି ରହୁଛନ୍ତି, ସମସ୍ତେ ବି ଚାନ୍ଦୁଆ କାମ କରୁଛନ୍ତି, ଛୋଟଠୁ ବଡ଼ ଯେ ସମସ୍ତେ କାମ କରୁଛନ୍ତି। ଘର ବି ଚଳିବା ପାଇଁ ସେଇଥିରେ ବି ଚଳୁଛି ଘର। ଆଧୁନିକତା ଯୁଗରେ ଏବେ ଲୋକଙ୍କର ରୁଚି ବଦଳିଛି, ଚାହିଦା ମଧ୍ୟ ବଦଳିଛି, ସେଥିପାଇଁ ବିଭିନ୍ନ ଘର କରଣା ସାମଗ୍ରୀ ଠାରୁ ଆରମ୍ଭ କରି ବେଡ଼ସିଟ୍ ଏବଂ ଯେଉଁ ଅଛି ଝିଅମାନଙ୍କର ଯେଉଁ ଅଛି ଓର୍ନି ତାହା ମଧ୍ୟ ତିଆରି ହେଉଛି, ଏବଂ ଏଥିପାଇଁ ଏହାକୁ ତିଆରି କରି ବିକ୍ରି କରି ବେଶ 2 ପଇସା ଲାଭବାନ ହୋଇପାରୁଛନ୍ତି ଏ କାରିଗର ଏବଂ ଦୋକାନୀମାନେ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।